ପରମ ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ପାଦ ତଳେ ମୋର ଶତସହସ୍ର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦ ତଳେ ମୋର ଶତସହସ୍ର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ତଳେ ମୋର ଶତସହସ୍ର ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟଙ୍କ ଚରଣରେ ମୋର ଶତସହସ୍ର ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଜୟଗୁରୁ ଓ ଭଲ ପାଇବା ପ୍ରଣାମ ନିବେଦନ କରେ। ଆଗ ଭିଡ଼ିଓରେ କହିଥିଲି, ମୋର ଶେଷ ଭିଡ଼ିଓ, ଆଜି ମୁଁ ଶେଷ ଭିଡ଼ିଓ କରିବି ଦିବ୍ୟଲୀଳା, ଠାକୁରଙ୍କର ଦିବ୍ୟଲୀଳା ବିଷୟରେ। ଭକ୍ତ ଡାକିଲେ ଭକ୍ତି ଭରେ ପ୍ରଭୁ ଆସନ୍ତି ସତରେ, ତାର ଆଜି ମୁଁ ଶେଷ କରିବି ସେ ପାର୍ଟଟାକୁ। ଏହାର କିଛି ଠାକୁର କହୁଛନ୍ତି, ଏହାର କିଛି ସମୟ ପରେ ଆସି ନୂଆହାଟୀରେ ରେଳ ଷ୍ଟେସନରେ ଉପସ୍ଥିତ ହେଲେ ଠାକୁର। ଉପସ୍ଥିତ ମାନସ ଦର୍ଶନ କରି ଚକ୍ଷୁ ଉନ୍ମୋଚିତ କଲେ ଭକ୍ତ ବିରଜା କୃଷ୍ଣ। ପ୍ରଭୁଙ୍କ ଚରଣରେ ପ୍ରଣାମ କରି ସେ ହେଲେ ଧନ୍ୟ। କିଏ? ବିରଜା କୃଷ୍ଣ ପ୍ରଭୁଙ୍କ ଚରଣରେ ପ୍ରଣାମ କଲେ। ପ୍ରଣାମ କଲେ, ମନେ ମନେ ଭାବିଲେ, ପ୍ରଭୁ, ମୁଁ ଆଜି ଧନ୍ୟ ହେଲି। ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ, ବିସ୍ମିତ, ଚକିତ ହୋଇ ଚାହିଁ ରହିଲେ। ସେମାନେ ସ୍ୱପ୍ନ ଦେଖୁନାହାନ୍ତି ତ? ସମସ୍ତେ ଭାବୁଛନ୍ତି ଆମେ ବୋଧେ ସ୍ୱପ୍ନ ଦେଖୁଛୁ ନା କ'ଣ, ଠାକୁର ଆସିଛନ୍ତି ବୋଲି। କିନ୍ତୁ ଠାକୁର ପ୍ରକୃତରେ ବାସ୍ତବରେ ଆସିକି ସେଇଠି ପହଞ୍ଚି ଯାଇଥିଲେ। ଭକ୍ତଙ୍କର ଭଗବାନଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ପୂର୍ଣ୍ଣ ପ୍ରମାଣିତ ହେଲା। ଭକ୍ତମାନଙ୍କର ସନ୍ଦେହ, ଦାମ୍ଭିକତା ଓ ନିନ୍ଦାର ପରିସମାପ୍ତି ଘଟିଗଲା। ଉପସ୍ଥିତମାନଙ୍କ ମଧ୍ୟରୁ ଅନେକ ଏହିପରି ଘଟଣାରେ ଆଚମ୍ବିତ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଆଶ୍ରିତ ହେବାର ଇଚ୍ଛା ବ୍ୟକ୍ତ କଲେ, ମାନେ ଦୀକ୍ଷା ନେବାର ଇଚ୍ଛା ବ୍ୟକ୍ତ କଲେ ଆଉ ଦୀକ୍ଷିତ ବି ହେଲେ। କିନ୍ତୁ ସନ୍ଦେହୀ ସୁରେନ୍ଦ୍ରନାଥ ନିଜକୁ ସମର୍ପଣ କରିବ କେବେ ବି ଭାବିଲା ନାହିଁ କି କରିବ ବୋଲି ଇଚ୍ଛା ବି କଲା ନାହିଁ। ପୂର୍ବଜନ୍ମର ତପସ୍ୟା ନଥିଲା ବୋଧେ, ସେଥିପାଇଁ ପୁରୁଷୋତ୍ତମଙ୍କ ଶ୍ରୀଚରଣରେ ଆସିପାରିଲେ ସେ ନାହିଁ। ଉପରୋକ୍ତ ଘଟଣାଟିକୁ ଅଲୌକିକତାର ଫୁଟ ଦେଖେଇ କହି ଭାବିବାକୁ ଉଚିତ ନୁହେଁ। ଏହା ସମ୍ଭବ। ଭକ୍ତିର ସର୍ବଦା ଶକ୍ତି ଥାଏ ହିଁ। ଭକ୍ତ କେବେ ନିର୍ବଳ ନୁହେଁ। ଚକମା ଦେଖାଇବା, ଦେଖେଇ ହେବା ପରିବେଶରେ ନିଜର ହାମବଡ଼ାମ୍ୟ ଉପସ୍ଥିତ କରିବାକୁ ଅପଚେଷ୍ଟା କରି ଭଗବାନ ସଫଳ ହେବାକୁ ଦିଅନ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁର ସମ୍ବନ୍ଧରେ ଯାଜନ କରିବାକୁ ଯାଇ ବିରଜାକୃଷ୍ଣ ହୁଏତ କହିଥିଲେ, ଠାକୁର ସ୍ୱୟଂ ଭଗବାନ ଅନ୍ତର୍ଯାମୀ ଇତ୍ୟାଦି ଇତ୍ୟାଦି। କିନ୍ତୁ ସଙ୍ଗେ ସଙ୍ଗେ ତାର ପ୍ରମାଣ ଦେବାକୁ ପଡ଼ିବ, ଏହା ସେ କଦାପି ଭାବି ନଥିଲେ। ଉପସ୍ଥିତମାନଙ୍କର ଜିଦ୍ରେ ସେ ଅସହ୍ୟ ମନେକରି ପ୍ରଭୁଙ୍କ ଚରଣରେ ନିବେଦନ କରିଥିଲେ, ଆପଣଙ୍କର ଯାହା ଇଚ୍ଛା ତାହା ହିଁ ହେଉ। କେବେ ସେ କହିନଥିଲେ, ଭକ୍ତର ମନ ରଖ ପ୍ରଭୁ, ଏପରି କଥା ଆମେ ସତ୍ସଙ୍ଗରେ ଆଦୌ ଗ୍ରହଣୀୟ ନୁହେଁ। ଠାକୁରଙ୍କୁ ନିଜ ଇଚ୍ଛାରେ କ୍ରୀଡ଼ନର କରିବା ଯେଉଁ ତଥାକଥିତ ଭକ୍ତି ଭାବାଦର୍ଶ ରହିଛି, ତାହା ଶ୍ରୀ ଶ୍ରୀ ଠାକୁରଙ୍କ ମତାଦର୍ଶରେ ଆଦୌ ଗ୍ରହଣୀୟ ନୁହେଁ। ଭକ୍ତଙ୍କର ମାନ ରଖିବା ପାଇଁ ପ୍ରଭୁ ଯାହା ଇଚ୍ଛା ତାହା କରିବାକୁ ପଡ଼ିବ, ଏହା କିନ୍ତୁ ଭକ୍ତି ଭାବରେ ପରାକାଷ୍ଠା ନୁହେଁ କଦାପି। ବର୍ତ୍ତମାନ କେହି ଏପରି ଅପଚେଷ୍ଟା ନିଜର ଅପରିଣାମ ଦର୍ଶିତା ହେତୁ କରିବା ଉଚିତ ନୁହେଁ। ଠାକୁରଙ୍କର ନିକଟରେ ଆପଣ ମୋ ମାନ ରଖନ୍ତୁ, ଆସନ୍ତୁ, ଏହା କରନ୍ତୁ, ସେହା କରନ୍ତୁନି ଇତ୍ୟାଦି ଇତ୍ୟାଦି କେବେ କହିବା ବା ଇଚ୍ଛା ଉଚିତ ନୁହେଁ। ତଥାକଥିତ ଭକ୍ତି ଶାସ୍ତ୍ରରେ ଶାସ୍ତ୍ର ରହିଛି, ଭକ୍ତାଧୀନ ଭଗବାନ, ଭଗବାନଙ୍କର ଭକ୍ତର ଅଧୀନ, ଭକ୍ତକୁ ଖୁସି କରିବାକୁ ଭଗବାନ ସବୁକିଛି କରିପାରନ୍ତି। ଏହା ମୂଳତଃ ଭ୍ରମାତ୍ମକ ତତ୍ତ୍ୱ। ମୁଖ୍ୟ ଭଗବାନ ନା ଭକ୍ତ? କିଏ ମୁଖ୍ୟ, କିଏ ଗୌଣ? ସର୍ବଦା ସର୍ବଦା ଭଗବାନ ହିଁ ପ୍ରମୁଖ ଆଉ ଭକ୍ତ ଗୌଣ। ଏଣୁ ଭକ୍ତାଧୀନ ଭଗବାନ କହିବା ଭକ୍ତି ଭାବରେ ପରାକାଷ୍ଠା କଦାପି ହୋଇପାରେନା। ପ୍ରକୃତରେ ଭଗବାନାଧୀନ ଭକ୍ତ କହିବା ଉଚିତ। ଭଗବାନଙ୍କ ବା ପ୍ରଭୁଙ୍କୁ ଡାକିଲେ ସେ ଆସନ୍ତି। ସେତେବେଳେ ମାନବ ଦେହରେ ଥିଲେ, ଏଣୁ ସେ ଅବିକଳ ରୂପରେ ଆସିଗଲେ। ବର୍ତ୍ତମାନ ହୁଏତ ସେଇ ଦେହରେ ସେଇ ରୂପରେ ଆସି ନପାରନ୍ତି, କିନ୍ତୁ ଭିନ୍ନ ରୂପରେ, ଭିନ୍ନ ଦେହରେ, ଭିନ୍ନ ଭାବରେ ସେ ଆସିପାରନ୍ତି, ଆସିବେ ବି। କିନ୍ତୁ ପ୍ରାର୍ଥନା ନିବେଦନ ସେଇ ଗଭୀରତାରେ ହେବା ଉଚିତ। ବିଶ୍ୱାସ, ଆସ୍ଥା ଦୃଢ଼ ରହିବା ଉଚିତ। ସେ ଆସିପାରନ୍ତି, ନ ଆସିପାରନ୍ତି, ତାହା ତାଙ୍କ ଇଚ୍ଛାଧୀନ। ଯଦି ନ ଆସିଲେ ତେବେ ତାଙ୍କ ଅସ୍ତିତ୍ୱ ନାହିଁ, ଯଦି ଆସିଲେ ତେବେ ତାଙ୍କ ଅସ୍ତିତ୍ୱ ଅଛି, ଏପରି ଭାବିବା ବି ଠିକ୍ ନୁହେଁ। ଏପରି ଅମୂଳକ ଭାବନା ବା ଧାରଣା ପୋଷଣ କରିବା ବି ଉଚିତ ନୁହେଁ। ଆଉ ଏକ ପ୍ରଶ୍ନ, ଭଗବାନଙ୍କୁ ଆସିବା ପାଇଁ ଡାକିବା କ'ଣ ଦରକାର? ପ୍ରଭୁ, ତମ ଇଚ୍ଛା ହିଁ ପୂର୍ଣ୍ଣ ହେଉ, ସେତିକି କହିବା ନିହାତି ଆବଶ୍ୟକ। ଏହିପରି ଭାବରେ ପ୍ରାର୍ଥନା କରିବା ଉଚିତ। ଯେତେବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛ, ନମସ୍କାର କରୁଛ, ସବୁବେଳେ ମନେ ମନେ ଠାକୁରଙ୍କୁ କହିବ, ପ୍ରଭୁ, ତମ ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଏଇଟା ହିଁ ଆମର ପ୍ରଥମ ମାଗଣା। ଯେଉଁଟା ଆମର ସାର୍ବିକ ମଙ୍ଗଳ କରିବ, ସେଇଟା ସେ ଅବଶ୍ୟ କରିବ। ଯେଉଁଥିରେ ଆମର ସାମଗ୍ରିକ କଲ୍ୟାଣ ନିହିତ, ତାହା ହିଁ ସେ ମଞ୍ଜୁର କରିବ। ଆମ ଇଚ୍ଛା ଅନୁସାରେ ପ୍ରଭୃତି ମାଫିକ ଚଳନୀରେ ଦୁର୍ଦମନୀୟ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ପ୍ରଭୁଙ୍କ ସର୍ବଦା ସବୁ ଯୁଗରେ କାହିଁକି ପରୀକ୍ଷା ଦେବାକୁ ପଡ଼ିବ? ଏହା କ'ଣ ଭକ୍ତିଭାବର ପରିଚୟ? କଦାପି ନୁହେଁ। ଏଣୁ ଆମେମାନେ ଏପରି ଭାବେ ଆମ ପ୍ରଭୁଙ୍କୁ ପରୀକ୍ଷା କରିବା ଉଚିତ ନୁହେଁ। ଯିଏ ଯାହା କହୁନା କାହିଁକି, ସବୁ ତାଙ୍କ ଇଚ୍ଛା ଉପରେ ଛାଡ଼ିଦେବା ଉଚିତ। ପ୍ରଭୁ ଯାହା ଉଚିତ ମନେ କରିବେ, ତାହା ହିଁ କରିବେ ଏବଂ ତାଙ୍କର ପ୍ରତିଟି ପଦକ୍ଷେପ ଆମକୁ ମଥାନତ ହୋଇ ସର୍ବତକରଣର ଗ୍ରହଣ କରିବାକୁ ପଡ଼ିବ। ଏହା ହେଉଛି ଶେଷ ଭିଡ଼ିଓ। ଠାକୁରଙ୍କର ଦିବ୍ୟଲୀଳା ବିଷୟରେ କହିଲି, ମୁଁ ଶେଷ କଲି ଏ ଭିଡ଼ିଓଟିକି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ।